ଖାତାକୁ ଆସିଲା ସୁଭଦ୍ରା ଟଙ୍କା। 35 ଲକ୍ଷରୁ ଅଧିକ ମହିଳା ଉପକୃତ। ମୋଟ ପଞ୍ଜୀକରଣ କରିଛନ୍ତି 1 କୋଟି ମହିଳା। ସୂଚନା ଦେଲେ ପ୍ରଭାତୀ ପରିଡ଼ା। ପୁଣି ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ମହଙ୍ଗା ହେବନି ଋଣ, ବଢ଼ିବନି ଏମ୍ଆଇ। ଦଶମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ। 6.5% ସ୍ଥିର ରହିଲା ରେପୋ ରେଟ୍। ପୂଜା ମଣ୍ଡପ ପାଇଁ ବିଏମ୍ସିର ଗାଇଡ୍ଲାଇନ୍। ମଣ୍ଡପରେ ଉତ୍ତମ ପରିଚାଳନା, ପରିବେଶ ସୁରକ୍ଷା ଚିନ୍ତା। ମଣ୍ଡପକୁ ନିରାପଦ ସୁରକ୍ଷିତ କରିବାକୁ ଆହ୍ୱାନ। ମୂର୍ତ୍ତିରେ କେବଳ ପ୍ରାକୃତିକ ରଙ୍ଗ ବ୍ୟବହାର ପାଇଁ ପରାମର୍ଶ। ଧରାବତରଣ କରିବେ ଜଗଜ୍ଜନନୀ ମା ଦୁର୍ଗା। ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ଧରାପୃଷ୍ଠ। ଆଜି ପୀଠ ସପ୍ତମୀ, ମଣ୍ଡପରେ ମହାଷଷ୍ଠୀ। ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ।